ସବକେ ଅସମ୍ମାନ ଘଟଣା ଜିଲ୍ଲା ପ୍ରଶାସନ ବିରୋଧରେ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଗୋଟେ ଜୁଏନେ 10 ମଲାଦି ପୁଡ଼ିଥିବା ଅଭିଯୋଗ ଚର୍ଚ୍ଚାନ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କମ୍ତେଲ ଯାଉଛେ କରୋନା ସଂକ୍ରମଣ ହେଲେ ନେଇ କମ୍ବା ଡର। ବିଶେଷଜ୍ଞ କହିଲେ ଗାଇଡ୍ଲାଇନ୍ରେ ଢିଲା ଆଣିପାରି ବିପଦ। ଟିକାକରଣ ସର୍ଭିଲାନ୍ସ ଆର୍ କଟକଣା ଉପରେ ଫୋକସ। ତୃତୀୟ ଲହର ପ୍ରଭାବକୁ ନେଇକିନା ଏବେନୁ ଅନୁମାନ କରିବାଟା କଷ୍ଟ। ରାଜ୍ୟରେ 3000 ତଳକେ ପଜିଟିଭ ଟ୍ରେଣ୍ଡ। 24 ଘଣ୍ଟାରେ 2957 ନୂଆ କେସ୍। ନିକମ୍ବା ଡେଥ୍ ରେଟ୍ ଫେର 38 ଜୀବନ ନେଲା କିଲର ଭାଇରସ। ଲକ୍ଡାଉନରେ ଲଜ୍ଜା ସମ୍ବଲପୁରରେ 2 ନ୍ୟାୟବାଳିକାଙ୍କେ ଦୁଷ୍କର୍ମ। ଟୋଲ୍ ବେଟି ଯାଇଥିଲା ବେଲକେ ଅଘଟନ। ରେଡ଼ାକଲ ଥାନାରେ ପରିବାର ଅଭିଯୋଗ। 2 ଦୁଷ୍କର୍ମକାରୀକେ ପୁଲିସର ପଚରାଉଚରା ଜାରି। ଆର୍ କାଗଜ କଲମଟି ହେଉଛେ ସରକାରୀ ଯୋଜନା। ଲାଭ ନେଇ ପାଇବାର ଗରିବ ହିତାଧିକାରୀ। ଭତ୍ତା ଘର ପାଏନ ଅଭାବନୁ ଗୁଲଗୁଲା ହେଉଛେ ଗରିବ। ସବୁ ଜାଣିକରି ସରକାର ଚୁପ୍।